ନିଦ ମାଡୁଛି ମତେ, ନିଦ ମାଡୁଛି, କଣ କରିବି ମୁଁ ଭାବୁଛି। ଏତେ ଗରମ ଯେ ବୁଝି ମୁଁ ପାରୁନି, କଣ କରିବି ଭାବି ମୁଁ ପାରୁନି। ନିଦ ଆସୁଛି ମୁଁ କଣ କରିବି, ଏତେ ଯେ ଗରମ ଶୋଇ ମୁଁ ପାରୁନି। ଫ୍ୟାନ ଚାଲିଲେ ବି ଶୋଇ ହଉନି, କଣ କରିବି ଭାବି ମୁଁ ପାରୁନି। ଭାବିବା ବେଳକୁ ଭାରି କଷ୍ଟ ହେଇଯାଉଛି। ଦେଖୁଛି ଦେଖୁଛି ଦେଖୁଥିବି ସବୁଛି, ଭାବୁଛି ଭାବୁଛି ଭାବୁଥିବି ସେମିତି।